ଅସହାୟ ଗରିବ ଉପରେ ସବୁବେଳେ ଦାଉ ସାଜନ୍ତି ଏହି ମଣିଷ ସମାଜର କିଛି ପ୍ରଭାବଶାଳୀ ବ୍ୟକ୍ତିମାନେ। ସେମାନଙ୍କୁ ନ୍ୟାୟ ବଦଳରେ ମିଳେ ମାଡ଼, କଥା କହିଲେ ତାଙ୍କ ଉପରେ ହୁଏ ଜୁଲମ। ଏହି ସଭ୍ୟ ସମାଜରେ ଜଣେ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମାରିଛନ୍ତି କିଛି ପ୍ରଭାବଶାଳୀ ବ୍ୟକ୍ତି। ଆମେ କହୁଛୁ ମହାଙ୍ଗା ବ୍ଲକ ଅନ୍ତର୍ଗତ କୁଣ୍ଡି ଗାଁର ଘଟଣା। ଏହି ଗାଁର ବିଜୟ ରାଉତଙ୍କ ଝିଅ ନମିତା ବଳ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ ସମୟ ଧରି ତାଙ୍କ ବାପାଙ୍କ ଘରେ ରହୁଥିଲେ। ବିଜୟ ରାଉତ ଓ ତାଙ୍କ ଭାଇମାନଙ୍କ ଭିତରେ ଦୀର୍ଘଦିନ ଧରି ଜମିବାଡ଼ିକୁ କେନ୍ଦ୍ର କରି ବଚସା ଲାଗି ରହିବା ସହ ଥାନାରେ ମାମଲା ହୋଇଛି। କିନ୍ତୁ ଆଜି ନମିତା ବଳ ବାଡ଼ିକୁ ଜାଳ ଆଣିବାକୁ ଗଲାବେଳେ ତାଙ୍କ ଦାଦା ଅଜୟ ରାଉତ ଓ ତାଙ୍କ ପୁଅ ମାଧବ ରାଉତ କଲୁ ରାଉତ ଅଶ୍ରୀୟ ଭାଷାରେ ନମିତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ। ଏହି ସମୟରେ ନମିତାଙ୍କ ଗୋଟିଏ ଛୋଟ ଝିଅ ଓ ତାଙ୍କ ଭାଇ ମନୁଙ୍କୁ ମଧ୍ୟ ମାଡ଼ ମରାଯାଇଛି ଏବଂ ସାରା ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି ବୋଲି ଗଣମାଧ୍ୟମ ଆଗରେ ନମିତା କୋହଭରା କଣ୍ଠରେ କହିଥିଲେ। କ'ଣ ଆପଣଙ୍କ ପରିଚୟ? କୋଉଠି ଘର? କ'ଣ ଆଜି ଫାଣ୍ଡିକି ଆସିଛ? କ'ଣ ଘଟଣା? ଆଜ୍ଞା ସାର୍, ସକାଳ 10:00 ବେଳେ ସେ ଯାଇଥିଲା, ମୋ ଝିଅର ମୋର ଯାଇଥିଲୁ ସେ ବାଡ଼ି ଭିତରକୁ ଜାଳ ପାଇଁ। ମୁଁ କହିଲି ଚାଲ ଜାଳ ନେଇକି ଆସିବ, ତାପରେ ଆସି ମୁଁ ଗାଧୋଇବି, ଠାକୁର ପୂଜା କରିବା। ମୁଁ ଜାଳ ସାଇଜ କଲା ଭିତରେ ସେମାନେ ତାଙ୍କର ଗଛ, ଆମ ନିଜ ଗଛକୁ ସେ ହାଣିକି କାଟିକି ନେଇଯାଇଛନ୍ତି। ସିଏ ନେଇଯାଇଛନ୍ତି ଅଜୟ ରାଉତ, ଜୟନ୍ତ ରାଉତ, ପଞ୍ଚାନନ ରାଉତ, ମାଧବ ରାଉତ, କଲୁ ରାଉତ, ସେମାନେ ଜୋର ଜବରଦସ୍ତ କରିକି ଗଛ କାଟିକି ନେଇଯାଇଛନ୍ତି। ସେଇ ଗଛ କତିରୁ ମୁଁ ମୋର ଜାଳ ଏପଟେ ସାଇଜ କରୁଥିଲି, ଛୋଟିଆ ଛୋଟିଆ ବତା ଗୁଡ଼ାକ ଆଣିକିରି ତାଙ୍କ ଜାଳ ବି ମୁଁ ସହିତ ନେଇନି, ତାଙ୍କର ଜୋର ଜବରଦସ୍ତ ନେଇଛନ୍ତି ନା। ତାପରେ ଜାଳକୁ ଯେତେବେଳେ ମୁଁ ବିଡ଼ା କରିଛି, ମୋ ଝିଅ ସେମାନେ ଫଟୋ ଉଠାଉଥିଲେ, ମୋ ଝିଅ ତାର ଫଟୋ ଉଠାଇଲା, ସେତେବେଳେ ଯେତେବେଳେ ମୋବାଇଲ ଇଏ ତାର ଫଟୋ ଉଠାଇଛି, ସେଇଠୁ ଅଜୟ ରାଉତ ସେଇଟା କହୁଛି ଘୋଡ଼ା ଗେଇ ଟୋକି ଆଉ ସେ ଅସଭ୍ୟ ଭାଷାରେ ଯେଉଁ ସଦିଛି, ମୁଁ ତ ସେଇଟା ଆପଣଙ୍କ ଆଗରେ ଆଉ କହିପାରିବିନି ନା। ଆଉ ସେ ତୁ ଏ ମୋବାଇଲ ଥବ ଯେ ତୁ ଆଉ ଦେଖାଉଥିବୁ, ଆଉ ଏ ମୋବାଇଲ ସବୁ ଯାହା ନେଇଯା, ଫଟୋ ବାହାର କରିକି ତୁ ଓପା ଡ୍ୟାସ୍ କରି। ଆପଣ ତାଙ୍କର କ'ଣ ହେବେ ଇଏ ଆପଣଙ୍କ ଗାଳି କଲେ? ଆଜ୍ଞା ସାର୍, ସେମିତି କହିବାକୁ ଗଲେ ସେ ମୋର ବର୍ତ୍ତମାନ ଷ୍ଟେଜରେ କିଛି ନୁହନ୍ତି। ଆପଣଙ୍କ ଏଇଠି ରହୁଛନ୍ତି? ଆଜ୍ଞା ସାର୍, ମୋ ଛୁଆ ଏଠି ପାଠ ପଢୁଛନ୍ତି, ମୁଁ ଏଠି ରହୁଛି, ମୁଁ ଏମିତି ଯାଏ। ଏଭଳି ଘଟଣା ହେବାର କାରଣ କ'ଣ? ଏଭଳି ଘଟଣା ବାପା ଭାଇଙ୍କର ଜମିବାଡ଼ି ସକାଶେ, ସେ ଆକ୍ଚୁଆଲି ମୋ ବାପାଙ୍କୁ ଆଜି 15-20 ବର୍ଷ ହେଲାଣି ଏମିତି ଲାଗିଛନ୍ତି। ବର୍ତ୍ତମାନ ଷ୍ଟେଜରେ ମୋ ବାପାଙ୍କୁ ସେ ସମ୍ପତ୍ତି ଆଡ଼ି କିଛି ବି ଦେବେନି ବୋଲି ଷ୍ଟେପ୍ ନେଇଛନ୍ତି। ବିଜୟ ରାଉତ କିଛି ବି ଦେବେନି ବୋଲିକି ବର୍ତ୍ତମାନ ସେ କହିବା କଥା ଯେ ଏ ଜମିବାଡ଼ି ଉପରେ ମୁଁ ଯଦି ମୋ ବାପା ଘରେ ରହିଲି, ମୁଁ ମୋ ଦୁଃଖରେ ଆସି କରେ, ମୋ ବାପାଙ୍କ କଥା ରହିଛି ନା, ତମର ପ୍ରତି ସବୁବେଳେ କମ୍ପମାନ କ'ଣ ଦରକାର? ଏବେ କ'ଣ ଦାବି ରହୁଛି ଆପଣଙ୍କର? ଏବେ ଦାବି ରହୁଛି, ମୁଁ କହୁଛି ଅଜୟ ରାଉତ, କଲୁ ରାଉତ, ମାଧବ ରାଉତ ବର୍ତ୍ତମାନ ଆରେଷ୍ଟ ହୁଅନ୍ତୁ, କାହିଁକିନା ଆଜି ଯେଉଁଭଳି ଭାବରେ ସେ 10:10 ବେଳେ ମୋତେ ମୋ ଝିଅକୁ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ତାହାର କିଛି ନ୍ୟାୟ ମିଳୁ। ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି ଏ କେସ୍ର କିଛି ତଦନ୍ତ କରନ୍ତୁ, 24 ଘଣ୍ଟା ଭିତରେ ସେ ଆରେଷ୍ଟ ହେବା ଦରକାର। ସିଏ ମୋତେ 24 ଘଣ୍ଟା ଭିତରେ କହିଛନ୍ତି ଘରୁ ବାହାରିବୁ ନହେଲେ ଘୋଡ଼ା ଗାଇ ନିଆଁ ଲଗାଇଦେବୁ। ନା କ'ଣ ବିଜୟ ରାଉତ କାହିଁ ଫାଣ୍ଡିକି ଆସିଥିଲ ଆଜି, କ'ଣ ହେଇଛି ଘଟଣା? ଫାଣ୍ଡିକି ଝିଅ ହରିକି ଆସିଥିଲେ, ମୁଁ ବି ଆସିନି, ମୁଁ ହାଟକୁ ଆସି ସଉଦା ନେଇଛି, ଗଲାବେଳକୁ ତାଙ୍କୁ ଘୋଷରା ଅର୍ଡ଼ର କ'ଣ ଭଲ ମନ୍ଦ କରିକିରି ସେ ବାରି ଭିତରେ ଯାଚ୍ଛା ତାଙ୍କୁ। କିଏ ଘୋଷରା ଅର୍ଡ଼ର କରିଛନ୍ତି? ଜୟନ୍ତ ରାଉତ, ପଞ୍ଚାନନ ରାଉତ, ଅଜୟ ରାଉତ, ଅଜୟ ରାଉତ, ମାଧବ ରାଉତ। କ'ଣ ପାଇଁ ଘୋଷରା ଅର୍ଡ଼ର କରିଛନ୍ତି? କ'ଣ ପାଇଁ କରିଛନ୍ତି? ମୁଁ ସାର୍ ହାଟକୁ ଯାଇ ଘରେ ବସିଛି ଆଉ ପହଞ୍ଚିଛି, ଶୁଣି ପାଟି ଶୁଣିକି ଗଲାବେଳକୁ ସେସବୁ। ଆପଣ ଯାଇ ତାଙ୍କୁ ପଚାରୁଛନ୍ତି? ଆପଣ ଯେଉଁ ଡଣଟା କଲେ ତାଙ୍କୁ ପଚାରୁଛନ୍ତି କ'ଣ ପାଇଁ ଡଣଟା? ସେ ତ କହିଲେ ଯାହା କିଛି ତୁ ଘରୁ ତୁରନ୍ତ ବାହାରେ ଗଛ ଜବରଦସ୍ତ କାଟି ନେଇଗଲେ, କାହିଁକି ପରେ ଘରୁ ବାହାରେ ତୁରନ୍ତ ନହେଲେ ଘରକୁ 4 ଦିନ ଭିତରେ ମୁଁ ନିଆଁ ନଗଦେବି। ଗଛ କାହାର? ଆପଣଙ୍କର ନା ତାଙ୍କ? ନାଇଁ, ଗଛ ମୋର ସାର୍। କାଟିକି ନେଲା ଭିତରେ ଆପଣ କାହାକୁ କମ୍ପ୍ଲେନ୍ କରିଥିଲେ? ହଁ, ମୁଁ ସାର୍ ଫାଟିରେ ଆସିକି ବହୁତ କମ୍ପ୍ଲେନ୍ କରିଛି, ମାହାଙ୍ଗା ଯାଇଥିଲି, ସେ ବିଷୟରେ କିଛି ଶୁଣିଲେନି, କହିଲେ ନାଇଁ ଫାଣ୍ଡିରେ ଫାଣ୍ଡି ସାର୍ ବୁଝିବେ, ଏ ବିଷୟରେ ତନ୍ଦ୍ର ତ କିଛି ନୁହେଁ, ଯେତେ ଏଫ୍ ଆଇ ଆର୍ ଦିଆ ହେଇଛି ସେ ବିଷୟରେ ବି କିଛି ଆଜ୍ଞାକେ ବି ତଦନ୍ତ ହେଉନି, ଇନକ୍ୱାରି ବି ହେଇନି, ଇନକ୍ୱାରି ବି ଏପର୍ଯ୍ୟନ୍ତ ହେଇନି। ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ ଚାହୁଁଛି କେମିତି ଆପଣ ମୋ ଯେଉଁ ଘର ଯେଉଁ ଅବସ୍ଥାରେ ସାର୍ଙ୍କ ଯେଉଁ ଅବସ୍ଥାରେ ମୋତେ ରଖିଛି, ଆପଣ ତାଙ୍କୁ ଥରେ ଇନକ୍ୱାରି କରିକି ଆସନ୍ତୁ। କାହିଁକି ନା ଘରୁ ଆଉ ଏମିତି ମର୍ଡ଼ର ଥରେ ପରୀକ୍ଷା କରିକି ଆଇଲେ ମୋତେ ସାର୍ ମୋ କଥା ଜାଣିଥିଲୁ, ଫାଣ୍ଡିରେ ମଧ୍ୟ ମୋ ବିଷୟ ବୁଝନ୍ତୁ ସେଇଠି ଇଏ କରିଥିଲି। ନା କ'ଣ ଫାଣ୍ଡିକି ଆସିଛନ୍ତି, କ'ଣ ହେଇଛି ଘଟଣା? ସାର୍, ଆମର 20 ବର୍ଷ ହେଲା ନାଗିଛି, ବାପାଙ୍କ ସାଥିରେ ଲଗେଇଛନ୍ତି, ବାପା ହେଲେ ବଡ଼, ସେ 3 ଦାଦାଙ୍କ ଲଗେଇଛନ୍ତି, କହୁଛନ୍ତି ଆମେ ତତେ ସମ୍ପତ୍ତି ଦେବୁନି, ବାଡ଼େଇ ଗୋଡ଼େଇ ବାହା କରିଦେବୁ। କିଏ କରିଛନ୍ତି? ସେ ଅଜୟ ରାଉତ, ପଞ୍ଚାନନ ରାଉତ, ଜୟନ୍ତ ରାଉତ। ଆଜି କ'ଣ ହେଇଛି ଆସିଛନ୍ତି? ସାର୍, ଆଜି ଆସିଥିଲୁ, ସେ ମୁଁ ମୋର ସେଠି ଅଗରା ଗୋଟେ ଗୋଟେଇକି ପକାଉଥିଲି,
ଭଉଣୀର ଆଉ ଭାଣିଜୀର ଯାଇଥିଲେ ଜାଳ ପାଇଁ, ସିଏ ଫଟୋ ଉଠାଉଥିଲେ, ଇଏ ବି ଏକରେ କଣ୍ଡି କରି ଫଟୋ ଉଠାଉଥିଲା। ସେମାନେ ଧୌଡ଼ିକି ଆସିକି ସେ ତିନି ଯାକ ମାନେ ଦାଦା ଦୁଇ ଦାଦା ଦାଦାଙ୍କର ପୁଅ କହିଲେ ଆଉ ଘୋଡ଼ା ଯାଇ ଆଉ ଫଟୋ ରଖିବୁ ଯେ ଆଉ ଫାଣ୍ଡିରେ ଆଉ ଥାନାରେ ଦେଖେଇବୁ, ଆଉ ଥାନା ବେଲା ଆମର ଫାଣ୍ଡି ବେଲା ଆମର, କୋର୍ଟ କଚେରୀ ସବୁ ତ ଆମର ହାତରେ, ଆଉ ତୁ ଆମର କ'ଣ ଛୋଡ଼ିବା କଥା ତା ଛୋଡ଼ିବୁ। ଏମିତି କହିଲି ସାର୍, ଗଛ କାଟିକି ନେଲେ, ମୁଁ ସାର୍ ଏଠି କହିଲି କିଛି ବୁଝିଲେନି, ସେଠି ବି କହିଲି ସାର୍। ଏବେ କ'ଣ ଚାହୁଁଛନ୍ତି ଆପଣ? ମୁଁ ସାର୍ ଚାହୁଁଛି କେମିତି ଯେଉଁ ଲୋକ ଅନ୍ୟାୟ କରୁଛି ତାଙ୍କୁ ଆରେଷ୍ଟ କରାଯାଉ, ଯେଉଁ ଲୋକ ଅନ୍ୟାୟ କରି ସିଏ ତାର ଉଧୁରି ଯାଉଛି, ନିରୀହ ଲୋକ ଫସି ଯାଉଛନ୍ତି, ଏଇଟା ସାର୍ ନୋ ଇନକ୍ୱାରି ଇନ୍ ଦ ସ୍ପଟ୍ ଦି ନୋ ଜଜ୍ମେଣ୍ଟ, ଆପଣ ସେଇଟା ବୁଝିବେ ନା? କାହିଁକି ଆମେ ନିରୀହ ଲୋକ, ନିରୀହ ଲୋକଙ୍କୁ ନିରୀହ ମାୟକ ସମ୍ପତ୍ତିର ସାରି ନା। ଏଠି ପ୍ରଶ୍ନ ଉଠୁଛି କି ଗୋଟେ ନାରୀର ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର କ'ଣ ନାହିଁ, ନା ସେ ନ୍ୟାୟ ପାଇବାକୁ ହକଦାର ନୁହେଁ? ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଇଛି। ଏ ବାବଦରେ କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ କି ତଦନ୍ତ ଚାଲିଛି ଏବଂ ଦୋଷୀ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଦେଖିବାକୁ ବାକି ରହିଲା ଫାଣ୍ଡି ଅଧିକାରୀ ମହୋଦୟ କିଭଳି ଭାବରେ ଏହି ଅସହାୟ ମହିଳାଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି। କଟକ ମହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକା ଟିଭି।